ଆଜି ଦେଖିବାକୁ ପାଇବେ ତୁ ମୋ କେଦାର ମୁଁ ତ ଗୌରୀ ସିରିଆରେ। ଆଜି ବିହାନ ଶୋଇଥିବା ବେଳେ ତାଙ୍କ ମାଇଁ ତାଙ୍କୁ ଉଠାଉଥିବେ। ବିହାନ ଉଠ, ତୁମକୁ ତୁମ ଆଈ ଘରକୁ ଯିବାର ଅଛି। ଓ ସେମିତି ଉଠାଉଥିବା ବେଳେ ହଠାତ୍ ସେ ବିହାନ ଚମକି ପଡ଼ିକି ଉଠିଯିବେ ଓ କହୁଥିବେ, ରତ୍ନା ମ୍ୟାଡ଼ାମ୍ କ'ଣ ହେଲା, ତୁମେ ଏମିତି କାହିଁକି ଉଠାଉଛ? ସେ ରତ୍ନା ମ୍ୟାଡ଼ାମ୍ କହୁଥିବେ, ତୁମକୁ କହିଲି ନା ତୁମକୁ ଆଈ ଘରକୁ ଯିବାର ଅଛି। ତୁମ ମାମୁଁ କୁଆଡ଼େ ଯାଉଛନ୍ତି, ସେ 5 ଦିନ ପର୍ଯ୍ୟନ୍ତ ଆସିବେନି। ତୁମେ ଟିକେ ସେଠିକି ଯାଇକି ରହିବ ନା ନାହିଁ? କ'ଣ ସେଠି ସେ ତୁମ ଆଈ ଏକା ରହିବେ ନା କ'ଣ? ହେଲେ ସେ ବିହାନ ତାଙ୍କ ମାଇଁଙ୍କୁ ସିଧା ସିଧା କହୁଥିବେ, ତୁମର କ'ଣ କିଛି ନୂଆ ପ୍ଲାନ୍ ଅଛି ନା କ'ଣ ସେଥିପାଇଁ କହୁଛ? ମୋତେ ତ ଲାଗୁଛି ଏବେ କିଛି ନୂଆ କାଣ୍ଡ କରିବାକୁ ଯାଉଛ। ସେତିକି ଶୁଣିଲା ପରେ ସେ ରତ୍ନା ମ୍ୟାଡ଼ାମ୍ ପୁରା ଚୁପ୍ ହୋଇଯିବେ। ଆପଣମାନଙ୍କୁ କ'ଣ ଲାଗୁଛି ଏବେ କ'ଣ ହେବ ଆଗକୁ? ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ।